ନମସ୍କାର, ମୁଁ ଅମର। ପୁଣି ଥରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କହିବି ଯେ ଆମେ ମଣିଷ ଜୀବନରେ କେମିତି ଭଲରେ ରହିବା ଏବଂ ଆମକୁ ଯେଉଁ ଅଶାନ୍ତି ବା ଅସୁବିଧା ଆମକୁ ହେଉଛି, ଆମେ କେମିତି ସେଇଗୁଡ଼ିକ ଦୂର କରିବା, ଆମେ ମଣିଷ ଜୀବନରେ କେମିତି ସୁରକ୍ଷାରେ ରହିବା। ମୁଁ ସବୁବେଳେ ଚେଷ୍ଟା କରିବି ଭଲରେ କେମିତି ଆମେ ରହିବା, ସେଇ ବିଷୟରେ ନିଶ୍ଚିନ୍ତ ମୁଁ ଚେଷ୍ଟା କରିବି। ଏବଂ ଆଜି ମୁଁ କହିବି ଯେ ଆମକୁ ଅଶାନ୍ତି କେତେବେଳେ ବଢ଼େ ବା କେତେବେଳେ ଲାଗେ ଆଉ କେଉଁ କାରଣ ଯୋଗୁଁ ଆମକୁ ଲାଗେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି ଯେ କଳି ଝଗଡ଼ା ଲାଗି ରହିଲେ, ଆମ ପରିବାରରେ ଆମେ ରହୁଛୁ, ଯଦି ଆମ ପରିବାର ଭିତରେ କିଏ ଗୋଟେ ବଡ଼ କହିଲା ବା ସାନ କହିଲା, ଆମେ ସେଇଗୁଡ଼ିକ ସହ୍ୟ କରିପାରୁନାହିଁ। ତେଣୁ ଆମ ମନରେ ଅଶାନ୍ତି ସଙ୍ଗେ ସଙ୍ଗେ ସୃଷ୍ଟି ହେଉଛି। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ବାପା କହୁ, ଭାଇ କହୁ ବା ମା କହୁ, ଆମେ ସେ କଥାକୁ ଧରିନଥିଲୁ ଏବଂ କିଛି ସମୟରେ ଆମ ମନକୁ ଆସୁଥିଲା ଯେ ରାଗ ଆସୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ରାଗକୁ ଭୁଲି ଯାଉଥିଲୁ। କାରଣ କ'ଣ ନା ଆମେ ସେତେବେଳେ ଛୋଟ ଥିଲୁ, ତେଣୁ ଆମେ ସେ ରାଗକୁ ଭୁଲି ଯାଉଥିଲୁ। ଏବେ ଆମେ ଯେତେବେଳେ ପରିବାରରେ ବଡ଼ ହେଇଗଲୁ, ଆମକୁ କିଏ ଭଲ ମନ୍ଦ କହିଲେ ଆମକୁ ମନରେ ଖରାପ ଲାଗୁଛି। ତେଣୁ ଆମ ମନରେ ସେତେବେଳେ ଅଶାନ୍ତି ସୃଷ୍ଟି ହୁଏ। ଆମେ ପରିବାର ଅର୍ଜନ କରିଛୁ, ସ୍ୱାମୀ ସ୍ତ୍ରୀ ଅଛେ, କିନ୍ତୁ ଯଦି ସ୍ୱାମୀ ବୁଲି ବୁଲି ଆସିଲା କି ସ୍ତ୍ରୀ କେଉଁଠି ବସିଲା, ଗପିଲା, ଯଦି ଆମ ଭିତରେ ବୁଝାମଣା ଠିକ୍ ନ ରହିବ, ତାହେଲେ ଆମ ଭିତରେ ନିଶ୍ଚିନ୍ତ ଦ୍ୱନ୍ଦ୍ୱ ହେବ। ତେଣୁ ଆମ ପରିବାର ଭାଙ୍ଗିଯିବ। ତେଣୁ ଆପଣମାନେ ସବୁବେଳେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ପିତାମାତା ସବୁବେଳେ ଚେଷ୍ଟା କରନ୍ତି ଯେ ଆମ ପିଲା କେମିତି ଭଲରେ ରହିବ, ଆଗକୁ ସେ କେମିତି ଅନେକ ଉନ୍ନତି କରିବ ଏବଂ ବୁଝାମଣା କରିବ ଏବଂ ସେ କେମିତି ଆମ ଅନ୍ତେ ବା ଆମ ଆଗରେ ସବୁବେଳେ କେମିତି ଭଲରେ ରହିବ ଏବଂ ନାଁ କରିବ। ସେଥିପାଇଁ ପିତାମାତା ସବୁବେଳେ ପରିଶ୍ରମ କରନ୍ତି ଏବଂ ତାଙ୍କର ଆୟକୁ ସିଏ ପିଲାମାନଙ୍କ ପିଛାରେ ଲଗାଇ ଦିଅନ୍ତି। ଯଦି ପିଲାମାନେ ସେଇ ପରିଶ୍ରମକୁ ବୁଝିପାରନ୍ତି ନାହିଁ, କାରଣ ପିତାମାତା ସବୁବେଳେ ପରିଶ୍ରମ କରିଦିଅନ୍ତି, କିନ୍ତୁ ପିଲାମାନେ ସେ ପରିଶ୍ରମର ମୂଲ୍ୟ କିଛି ବୁଝନ୍ତିନି। କ'ଣ କରନ୍ତି ନା ସେ ସାଙ୍ଗସାଥିରେ ମାତନ୍ତି ଏବଂ ସନ୍ଧ୍ୟାବେଳେ ଆସନ୍ତି, ଘରେ ଖାଆନ୍ତି, ଗଣ୍ଡେ ଶୋଇଯାଆନ୍ତି। କିନ୍ତୁ ଯଦି ସନ୍ତାନ ଅବାଧ୍ୟ ଅଯୋଗ୍ୟ ହେଲେ ପିତାମାତା କ'ଣ କରିବେ? ତେଣୁ ତାଙ୍କ ମନରେ ସବୁବେଳେ ଅଶାନ୍ତି ସୃଷ୍ଟି ହେବ। ତେଣୁ ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସେମାନେ ପିତାମାତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ ଏବଂ ତାଙ୍କ କଥାରେ କଥା ଦେଇ ଚାଲନ୍ତୁ। କଥା ହେଲା, ଆପଣ ଯଦି ବିନା କାରଣରେ ଦୋଷୀ ସାବ୍ୟସ୍ତ ହେବେ, ଆପଣ କେଉଁଠାକୁ ଯାଇଛନ୍ତି ବା କେଉଁଠି ଗୋଟେ ଗହଳି ଅଛି, ଆପଣ ଫସି ଯାଇଛନ୍ତି, ଆପଣ ନିର୍ଦ୍ଦୋଷୀ ହିସାବରେ ଯଦି ଆପଣ ସେଠି ଦୋଷୀ ସାବ୍ୟସ୍ତ ହେଲେ, ଆପଣଙ୍କୁ ଯଦି ଜେଲ୍ ଖଟିବାକୁ ପଡ଼େ ବା ଆପଣ କାହାଠୁ ଅପମାନ ଶୁଣନ୍ତି, ନିଶ୍ଚିନ୍ତ ଆପଣଙ୍କ ମନରେ ଅଶାନ୍ତି ଆସିବ। ତେଣୁ ଆପଣମାନେ ସବୁବେଳେ ସତର୍କ ରୁହନ୍ତୁ। ଦୁନିଆରେ ତ ଏମିତି ଘଟଣା ଅନେକ ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ ସଚେତନର ବାର୍ତ୍ତା ସବୁବେଳେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଆପଣମାନେ ଏଇ ଭିଡ଼ିଓକୁ ସବୁବେଳେ ସମ୍ପୂର୍ଣ୍ଣ ରୂପରେ ଦେଖିବାକୁ ଚେଷ୍ଟା କରନ୍ତୁ। ମଣିଷ ଜୀବନରେ ଧୋକା ଖାଇଲେ, ଯଦି ଆପଣ କାହାକୁ ବିଶ୍ୱାସ କରିଛନ୍ତି ବା କାହାକୁ ଭଲ ପାଉଛନ୍ତି ବା ଆପଣ ସବୁବେଳେ ନିଜର ସାଙ୍ଗସାଥି ମେଳରେ ଅଛନ୍ତି, ବିଶ୍ୱାସ କରୁଛନ୍ତି, ସେତେବେଳେ ଯେତେବେଳେ ଆପଣଙ୍କୁ କିଏ ଯଦି ଦୁଃଖ ଦେବ ବା ଧୋକା ଦେବ, ସେତେବେଳେ ନିଶ୍ଚିନ୍ତ ଆପଣ ମନରେ ଅଶାନ୍ତି ସୃଷ୍ଟି ହେବ। ସେତେବେଳେ ଆପଣ ଭାବିବେ ଯେ ମୁଁ ସାଙ୍ଗସାଥି କରି ବା ଏଇ ଲୋକଟିକୁ ବିଶ୍ୱାସ କରି ବା ଆକୁ ଭଲ ପାଇ ଆଜି ମୁଁ ଫସିଗଲି, ବହୁତ ଅନୁତାପ କରୁଛି, ମୋ ଜୀବନ ଧିକ। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନରେ ଆସିବ। ତେଣୁ ଆପଣମାନେ ସବୁବେଳେ ନିଜ ମନର କଥା ଶୁଣନ୍ତୁ। ଆପଣ ଦୁନିଆରେ ଚଳିବାକୁ ହେଲେ କେଉଁଟା ଠିକ୍, କେଉଁଟା ଭୁଲ, ସେଥିପ୍ରତି ଧ୍ୟାନ ଦେଇ ଆପଣ ବିଚାର କରି ଦୁନିଆରେ ଚାଲନ୍ତୁ। ଦେଖିବେ, ଆପଣଙ୍କୁ କେବେ ହେଲେ କେହି ଅସୁବିଧାରେ ପକାଇ ପାରିବେ ନାହିଁ। ବଡ଼ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ଠିକ୍ ନ ରହିଲେ। ଆମର ମୁଖ୍ୟ ଜିନିଷ ହେଉଛି ସ୍ୱାସ୍ଥ୍ୟ। ଯଦି ଆମର ଶରୀର ଠିକ୍ ରହିବନି, ଆମେ କର୍ମ କରିପାରିବା ନାହିଁ ବା ଆମ ପରିବାର ଚଳେଇ ପାରିବା ନାହିଁ। ସବୁବେଳେ ଆମ ମନରେ ଅଶାନ୍ତି ରହିବ। ଆମେ କେମିତି ଖାଇବା, ଏ ଦୁନିଆରେ କେମିତି ଭଲରେ ରହିବା, ଯେଉଁ ଆମେ ସ୍ୱପ୍ନ ଭାବୁଛେ, ସେ ସ୍ୱପ୍ନ କେବେ ସାକାର ହେବ ନାହିଁ। ତେଣୁ ଆମ ମନରେ ସବୁବେଳେ ଦୁଃଖର ଭାର ବା ଅଶାନ୍ତି ନିଶ୍ଚିନ୍ତ ଲାଗି ରହିବ। ତେଣୁ ଆମ ସ୍ୱାସ୍ଥ୍ୟକୁ ଆମେ କେମିତି ଠିକ୍ ରଖିବା, ସେଥିପାଇଁ ଆମେ ନିୟମିତ ଭାବରେ ଆମେ କିଛି ଦୂର ଆପଣ ଚାଲନ୍ତୁ ଏବଂ ସକାଳ ମର୍ଣ୍ଣିଂ କରନ୍ତୁ ଏବଂ ସନ୍ଧ୍ୟାବେଳେ ମଧ୍ୟ ଇଭିନିଂରେ ଆପଣମାନେ ଚଲାବୁଲା କରନ୍ତୁ। ଦେଖିବେ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ମନ ମଧ୍ୟ ଭଲ ରହିବ ଏବଂ ଆପଣଙ୍କ ଶରୀର ଯେଉଁ ରୋଗରେ କଷ୍ଟ ହେଉଛି, ସ୍ୱାସ୍ଥ୍ୟ ଠିକ୍ ରହୁନି, ନିଶ୍ଚିନ୍ତ ଆପଣମାନେ ଉନ୍ନତି କରିବେ। ନିଜେ ଭୁଲ ନିଜେ ବୁଝି ନ ପାରିଲେ, ଆପଣମାନେ ପ୍ରତ୍ୟେକ ଦିନ କିଛି ଗୋଟେ ରୁଟିନ୍ କରନ୍ତୁ ଯେ ଆପଣ ଦିନକ ଭିତରେ ଯେଉଁ କାମ ଗୁଡ଼ିକ ଆପଣ କରୁଛନ୍ତି, ସେଇଗୁଡ଼ିକ ଭିତରୁ କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ନିଜେ ଭୁଲ ନିଜେ ବାଛନ୍ତୁ। ଯଦି ଆପଣ ନିଜେ ଭୁଲ ନିଜ ବାଛି ନ ପାରିବେ, କେଉଁଠି କ'ଣ କରିଦେବେ ବା ଆପଣଙ୍କ ପାଖକୁ ପଛେ ଖବର ଆସିବ ଯେ ଆପଣଙ୍କର ଏଇଟା ଭୁଲ ହେଇଛି, ତେଣୁ ନିଶ୍ଚିନ୍ତ ଆପଣଙ୍କୁ ଦୁଃଖ ଲାଗିବ। ତେଣୁ ଆପଣ ନିଶ୍ଚିନ୍ତ ପ୍ରତ୍ୟେକ ଦିନର ଭୁଲ ଠିକ୍ ନିଜେ ବାଛନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଦିନଟି ଶୁଭମୟ ହେବ। ଧନ୍ୟବାଦ।